ଆଜ୍ଞା ଶୁଣୁନାହାନ୍ତି, ଏଇଠି ଯୋଉ ପିସି କାରବାର ହେଇନି ବୁଝିପାରିଲେ, ସତ ବିଶ୍ୱାସ କରନ୍ତୁ ପିସି କାରବାର ହେଇନି, କିନ୍ତୁ ଠାକୁର ଖାଇକି ଖଟୁଲି ଶହ ଖାଇଦେଇଛନ୍ତି। ଆରେ ଭାଇ, ଏଠି ପଇସା ଖାଇନାହାନ୍ତି, ଶହ ଶହ ଲାଟିନ ଖାଇଦେଇଛନ୍ତି। ଦେଖିବେ ଚାଲୁନାହାନ୍ତି, ଫାଷ୍ଟ ଦେଖୁଛି ଲାଟିନିର ଆଗଡା। ଆପଣ ବୋଲି ଭାବୁଥିବେ ସାମ୍ନାଟା ଏଠି ଚିକି ଚିକିଆ ହେଇଛି, ଭିତରଟା ଥିବ ନା? ହଁ ଥିବ, ଭିତର ପଛରେ ଦେଖେଇବି, ଆଗ ମାଟି ତଳ ଜିନିଷଟା ବି ଦେଖଉଛି, କେତେ ମାଟି ଉପରେ ବୋହିଛନ୍ତି ଚେକା ପକେଇ। ଇଏ ତ ଲାଟିନ ଟାଙ୍କି ନାହିଁ, ଇଏ ନନ୍ଦ ଧୋଇଲା ଭଳିଆ ଲାଗୁଛି ପାଣି ଟାଙ୍କି, ହେଲେ ପାଣି ଟାଙ୍କିରେ ବି ଟିକେ ପଲସ୍ତର ହେଇଥାଏ, ସେଇଟା ବି ହେଇନି, ସେଇଟା ଥୁଆ ହେଇଛି। ଏବେ ଆପଣ କହିବେ ସେଇଟା ଆଉ କୋଉ ଟାଙ୍କି ହେଇଥିବ ସେ ଥୋଇଥିବେ, ଆଉ ଲାଟିନ ଭିତରଟା ବି ଦେଖେଇବି ନା? ଆଉନାହାନ୍ତି, ଆଉନ୍ତୁ। ସମାନ ଏଇଠି କାଠ ଗୋଟାଇ ଥୁଆଇଛି, ଏଇଟା ହଉଛି କାଠ ମାନଙ୍କର ବେଡରୁମ ବୁଝିଲେ, ଆଉ କ'ଣ? ଯଦି ୟୁଜ୍ କରିବା ଉପଯୋଗୀ ହେଇଥାନ୍ତା, ତାହିଁରେ କ'ଣ ଏମାନେ କାଠ ଏମିତି ଡେରିକି ରଖିଥାନ୍ତେ, ସେଇଟା ୟୁଜ୍ କରିବାର କାମର ନାହିଁ ବୁଝିପାରୁଛନ୍ତି, ତାହିଁରେ ଏବେ ସେଠି କାଠ ମାନେ ରେଷ୍ଟ କରୁଛନ୍ତି। ଯେତେବେଳେ ସେଇଟା ୟୁଜ୍ କରିବାର ଟାଇମ୍ ହେଇଯିବ, ତାହେଲେ କାଠ ମାନେ ସେଠୁ ଉଠିଯିବ, ମଣିଷମାନେ ଯାଇକି ତାଙ୍କର କାମ ସାରି, ହେଲେ ଏଠି କ'ଣ ହବ? ଏ ତ ଲାଟିନ ପଇସା ତକ ଖାଇଯାଇଛନ୍ତି, ଆଉ ମୁଁ କହୁଛି ଯାହାଙ୍କର ଖାଇଛନ୍ତି ସିଏ କହିବେ ନା, ଆଉ ହେଇ କହିଲେଣି ଶୁଣୁନାହାନ୍ତି। ନାଇଁ, ସାତ ବର୍ଷ ହେଲା ହେଲାଣି ଆମେ ତାକୁ ବ୍ୟବହାର କରୁନୁ, କମ୍ପ୍ଲିଟ୍ ହେଇପାରିନି, ବିଲ୍ ହେଇଯାଇଛି। ଆଜ୍ଞା ବିଲ୍ ହେଇଯାଇଛି, ଆମକୁ କମ୍ପ୍ଲିଟ୍ ସେ କହୁଛି ତୁମେ ନିଜେ କର। ଆଜ୍ଞା, ଇଏ ଘଟଣା ହେଉଛି ଅନୁଗୁଳ ଜିଲ୍ଲାର ଆଙ୍କୁଲା ଗାଁ, ମାତ୍ର ଏଇଠି ଜଣେ ଦିବ୍ୟାଙ୍ଗ ଯିଏ ଯାହାଙ୍କୁ ଦେଖିଲେ ଆମର କିଏ ବି ଲୋକ ଦୟାରେ ମନ ଭିତରେ ଗୋଟେ ସଫ୍ଟ କର୍ଣ୍ଣର୍ଟେ ଚାଲି ଆସେ, ଯେ ବିଚରା ଲୋକଟା ତାକୁ ଟିକେ ହେଲ୍ପ କରିଦେବା, ଯଦି ସେ ରାସ୍ତାରେ କେଉଁ ଗୋଟେ ଦିବ୍ୟାଙ୍ଗଟେ ଯାଉଛି ଆମେ ତାକୁ ଖୁସିରେ ଖୁସିରେ ରାସ୍ତା ପାରି କରିଦେଉଛେ, କାହାର କିଛି ହେଲ୍ପ ଦରକାର ଥିଲେ ନିଜ ତରଫରୁ ଯାଇକି ରିକ୍ୱେଷ୍ଟ କରିକି ତାଙ୍କୁ ହେଲ୍ପ କରିଦେଉଛେ। ହେଲେ ଏଠି ଦେଖନ୍ତୁ କେଡ଼େ ବହପିଆ ଲୋକ ଏମାନେ, ସିଏ ଜଣେ ଦିବ୍ୟାଙ୍ଗ, ତାଙ୍କର ପଇସା ଲାଟିନ ପଇସାକୁ ଏମାନେ ଖାଇଦେଇଛନ୍ତି, ଏଗୁଡ଼ାଙ୍କୁ କ'ଣ ଅଭାବ ପଡ଼ୁଛି, ଲାଟିନ ବି ଖାଇଯାଉଛନ୍ତି। ଶୁଣୁନାହାନ୍ତି ସେ ଭାଇନା କ'ଣ କହୁଛନ୍ତି? ପୋଲିଓ ଛୁଟା ଗୁଡ଼ ମୋର କିରା ପାଇଛି, କାହିଁ କିଛି ପାଇନି, ଝାଡ଼ା ଝପଟ ଯିବା ପାଇଁ ଅସୁବିଧା, ପାଇଖାନା ନାହିଁ, ବାହାରକୁ ଯାଉଛି ଆଉ, ଘରେ ବାପା ବି ପୋଲିଓ ଛୁଟା, ମୁଇଁ ବି ପୋଲିଓ ଛୁଟା, ଆଜ୍ଞା ଆଉ କ'ଣ କରିବୁ, ଗୁଣ୍ଡି ଗୁଣ୍ଡି ଯାଉଛୁ ଆଉ। ଆହା, କାହାକୁ ଏଠି କହିବା? ଆଜ୍ଞା କି କଥା, ଦେଖନ୍ତୁ ସେ ବିଚରା ଲୋକ ତାଙ୍କ ନାଁରେ ଏତା କରିଛନ୍ତି, ଆଉ ଜଣେ ଭାଇନା କ'ଣ କହିଲେଣି ଶୁଣନ୍ତୁ। ଆମର ସ୍ୱଚ୍ଛ ଭାରତରୁ ଲାଟିନ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଲାଟିନ ଆମର ହେଇନି। ଆମେ ଯେତେବେଳେ ଆଟେ ଆକ୍ଟରେ ମାଗିଲୁ ଯେ ଆମର ଦିଅ ବିବରଣୀ ଦିଅ ବୋଲି, ଯେ ସେ ଦେଲେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଆମର ଆସିଛି ବିଲ୍ ଆସିଯାଇଛି ଖେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଲାଟିନ ହେଇନି। କିନ୍ତୁ ଏମିତି ବହୁତ ଲୋକ ପାଖରେ ଆମ ଗାଁରେ ବହୁତ କାର ଅଧା ଖଣ୍ଡିଆ ପଡ଼ିଛି, କାର ମୂଳ ବି ହେଇନି, ଏପରି ସବୁ ତୁମ ପୁରା ବହୁତ ଗୁଡ଼େ ହେଇଛି। ହେ ପ୍ରଭୁ, ତମର ବି ଖାଇଦେଇଛନ୍ତି, ବିଲ୍ କରି ନଉଛି କିଏ? ଆରେ ଭାଇ, ଯୋଉ ଫଟୋଟା କାଢୁଛନ୍ତି ପରା, ତମର ଲାଟିନ ହେଇଥିଲେ ସେଠି କ'ଣ ଲେଖା କରିକି ଫଟୋ କାଢୁଛନ୍ତି, ସେଇଟା ବି ବୋଧେ ତାଙ୍କ ବାରିଆଡ଼େ ଗୋଟେ କାନ୍ଥଟେ କରିଛନ୍ତି, ତାର ଦିହରେ ଫଟୋ ଉଠେଇକି ନେଇଯାଉଛନ୍ତି, ମାନିବାକୁ ପଡ଼ିବ ଭାଇ, ତାଙ୍କ ଘର ଲୋକକୁ ଛିଡ଼ା କରିଦେଉଥିବେ, ଆଜି ଇଏ କାଲି ସିଏ କାଲି ସିଏ, ଏତେ କରି ଛିଡ଼ା କରି ପଇସା ଖାଇଦେଉଥିବେ ଆଉ। ଆଜ୍ଞା, କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଯୋଜନାରେ ଆମ ରାଜ୍ୟକୁ ସ୍ୱଚ୍ଛ କରିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସେ ଟଙ୍କା ଦେଲା ପରେ ସେଇ ରାଜ୍ୟ ସରକାରଙ୍କର କିଛି ଷ୍ଟାଫ୍, କିଛି ଲୋକମାନେ ଏଇ ଯୋଉ ପଇସା ପତ୍ର ଖାଇଯାଉଛନ୍ତି, ଆମେ କହିବୁ ତ କାହାକୁ କହିବୁ? ମୂଳରୁ ଯାହାକୁ କହିବୁ ସିଏ ଖାଇ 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 ଉପରକୁ ଯାଇଥିବ, କାହାକୁ କହିବୁ? ଆମର ଲାଟିନ ବାଥରୁମ୍ ବି ଖାଇଗଲ, ଘର ଦେଲନି, ଲାଟିନ ବାଥରୁମ୍ ଖାଇଗଲ, ଭତ୍ତା ପଇସା ଦଉନ, ଦିବ୍ୟାଙ୍ଗଙ୍କୁ ପଇସା ଦଉନ, ଦିବ୍ୟାଙ୍ଗଙ୍କର ଲାଟିନ ବାଥରୁମ୍ ଖାଇଯାଉଛ, ତମେ ଖାଇବ ମାମୁଁ ଖାଇଯାଅ, ଖାଇ ତ ସାରିଲେଣି ଆଉ କ'ଣ କହିବି, ଖାଇଯାଅ ଖାଇଯାଅ। ହଉ, ଏକା ମାଘେକେ ଶୀତ ଯାଏନି, ଶୀତ ଆଉ ଥରେ ବି ଆସିବ ବୁଝିଲେ, ସେତେବେଳେ କଥାବାର୍ତ୍ତା, ଲୋକମାନେ ଠିକ ଜବାବ ଦେବେ, ଏବେ ସବୁ ଲୋକମାନେ ଆପଣମାନଙ୍କର ଫିତର ଜାଣିଲେଣି, ଠିକ ଚାବି ମୋଡ଼ି ଦେବେ, କେତେ କେତେ ଗାଁରେ ସବୁ ପୋଷ୍ଟର ମାରିଲେଣି, ସେମିତି ପୁରା ସବୁ ଗାଁରେ ଏମିତି କରିବେ ଯେ ଆଉ ଯାଉଥିବ କିଛି ପାଉଥିବ।